ପାଣିପାଗକୁ ନେଇ ବର୍ତ୍ତମାନ ସମୟରେ ଆସୁଛି କିଛି ବଡ଼ ଖବର। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା, ବାତ୍ୟାର ଆଶଙ୍କା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ବର୍ତ୍ତମାନ ସମୟରେ ଦକ୍ଷିଣ ଆଣ୍ଡାମାନ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳଟି ଲଘୁଚାପର ରୂପ ନେଇଛି। ଲଘୁଚାପଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ଯାହାକି ଏକ ଡିପ୍ରେସନ୍ ରୂପ ନେବା ସମ୍ଭାବନା ରହିଛି ଏବଂ ଏହା ସମୁଦ୍ର ଭିତରେ ଅଧିକା ବଳ ଗୋଟାଇ ଆହୁରି ଘନୀଭୂତ ହୋଇ ଯାହାକି ଏକ ଗଭୀର ଉପାତ ଏବଂ ପରେ ବାତ୍ୟା ରୂପ ନେଇପାରେ। ଯଦି ବାତ୍ୟାଟି ସୃଷ୍ଟି ହୁଏ ତେବେ ଏହାର ଲ୍ୟାଣ୍ଡଫଲ ଓଡ଼ିଶା ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ କରିବ। ତେବେ ଏହାରି ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲା ଗୁଡ଼ିକରେ ଯାହାକି ପ୍ରବଳ ବର୍ଷା ଏବଂ ତା ସାଙ୍ଗକୁ ପବନର ବେଗ ବଢି 150-200 କିଲୋମିଟର ପର୍ଯ୍ୟନ୍ତ ରହିପାରେ, ଏଭଳି GFS ମଡେଲ ମଧ୍ୟ ଆକଳନ କରିଛି। ତେବେ କେବେଠୁ ବର୍ଷା ଆରମ୍ଭ ହୋଇଯିବ ଏବଂ ଓଡ଼ିଶାର କେଉଁ ସବୁ ଜିଲ୍ଲା ଗୁଡ଼ିକୁ ହାଇ ଆଲର୍ଟ ଜାରି କରାଯାଇଛି ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ଆସୁଛି। ତା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ। ମିଳିଥିବା ସୂଚନା ମୁତାବକ ବଙ୍ଗୋପସାଗରରେ ବାତ୍ୟା ଭୟ, ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଆହୁରି ଅଧିକ ଘନୀଭୂତ ହୋଇ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି ଏହି ଅବପାତ ତୀବ୍ର ଅବପାତ ଦ୍ୱାରା ପରିଣତ ହେବାର ସମ୍ଭାବନା ରହିଛି। ସମୁଦ୍ର ଭିତରେ ଆସନ୍ତା 1 ତାରିଖ ବେଳକୁ ଏହା ଏକ ସାମୁଦ୍ରିକ ଝଡ଼ ରୂପ ନେବ ବୋଲି ଅନୁମାନ କରାଯାଉଛି। ବାତ୍ୟାରେ ପରିଣତ ହେବା ପରେ ଏହାର ନାମ ମିଗ୍ଜାଓ ରଖାଯିବ। ମିଆଁମାରର ପ୍ରସ୍ତାବ ଅନୁସାରେ ଏହି ବାତ୍ୟାର ନାମକରଣ ଏପରି କରାଯାଇଛି। IMD'ର GFS ମଡେଲ ଅନୁସାରେ ବାତ୍ୟା ମିଗ୍ଜାଓ ଆହୁରି ଅଧିକ ଘନୀଭୂତ ହୋଇ 4 ଡିସେମ୍ବର ପର୍ଯ୍ୟନ୍ତ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ ସମୟରେ ଏହି ସିଷ୍ଟମଟି ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଇବାର ସମ୍ଭାବନା ରହିଛି। ଡିସେମ୍ବର 5 ବେଳକୁ ମିଗ୍ଜାଓ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଏକ ସ୍ଥଳଭାଗରେ ଅତିକ୍ରମଣ କରିବ ବୋଲି GFS ମଡେଲ ଆକଳନ କରିଛି। ସେହିପରି ECMWF ମଡେଲର ଆକଳନ ଅନୁସାରେ ଏହି ସିଷ୍ଟମଟି ଡିସେମ୍ବର 2 ତାରିଖ ବେଳକୁ ବାତ୍ୟା ରୂପ ନେଇପାରେ। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ମିଗ୍ଜାଓ 6 ତାରିଖରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ମୁହାଁ ହେବାର ସମ୍ଭାବନା ରହିଛି। ତେବେ ଏହିସବୁ ମଡେଲଗୁଡ଼ିକ ତର୍ଜମା କରି ଭାରତୀୟ ପାଣିପାଗ ବିଭାଗ ଆସନ୍ତା 1 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ମିଗ୍ଜା ସୃଷ୍ଟି ହେବ ବୋଲି ଆକଳନ କରୁଛି। ଏହି ସମୟରେ ସମୁଦ୍ର ଭିତରେ ପବନର ଗତି 60-70 କିଲୋମିଟର ଏବଂ ସ୍ଥଳ ବିଶେଷରେ 80 କିଲୋମିଟର ଘଣ୍ଟା ପ୍ରତି ରହିବ ବୋଲି ସୂଚନା ମିଳିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଉଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟାରେ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଆଉ ବାକି କିଛି ଜିଲ୍ଲାଗୁଡ଼ିକରେ ହାଲୁକରେ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ। ଆସନ୍ତାକାଲିଠୁ ଡିସେମ୍ବର 2 ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବା ସମ୍ଭାବନା ରହିଛି। 3 ଡିସେମ୍ବରରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଡିସେମ୍ବର 4ରେ ଉପକୂଳ ଓଡ଼ିଶା ଏବଂ ଅନ୍ୟ କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ।